ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ପାଠ। ଏହା ଖୁବ୍ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେହି ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତତ୍କ୍ଷଣାତ କାଳ ବିଳମ୍ବ ନ କରି ସେହି ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ। ତୁମର ନଜର ଯଦି ଅନ୍ୟର କେବଳ କୁ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯେ ସତ୍ ଦେଖିପାରେ ନା, ସେ କଦାପି ସତ୍ ହୁଏ ନାହିଁ। ତୁମର ମନ ଯେତେବେଳେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏହି ଅଭ୍ୟାସ ତୁମେ ମଜାଗତ କରି ପକାଅ। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରିନପାରେ, ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ, ଆଉ ମନେ ମନେ ତୁମେ ନିଜେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ ହୁଅ। ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଣ୍ଢାଇ ନେଇ ନିଜେ କଳଙ୍କିତ ହେବା। ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହୋଇପଡ଼େ। ତାହା ବୋଲି କୌଣସି ସ୍ୱାର୍ଥ ବୃଦ୍ଧି ନେଇ ଅନ୍ୟର ସୁଖ୍ୟାତି କରିବା ଠିକ୍ ନୁହେଁ। ସେ ତ ଖୋସାମତ। ସେ କ୍ଷେତ୍ରରେ ମନ ମୁହଁ ପ୍ରାୟ ଏକ ରହେ ନାହିଁ। ତାହା କିନ୍ତୁ ବଡ଼ ଖରାପ। ଆଉ ତହିଁରେ ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଶକ୍ତି ହଜିଯାଏ। ଜୟଗୁରୁ।